ଦେଖନ୍ତୁ, ପ୍ରଥମେ ତ ଯେଉଁଭଳି ଭାବେ କୁହାଯାଉଥିଲା ଯେ 25 MLA ଆସିକି ପହଞ୍ଚିଛନ୍ତି ଏବଂ ବୈଠକର ଯେଭଳି ଭାବେ 11ଟାରେ ବୈଠକ ଥିଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ଫୋନ୍ ମଧ୍ୟ କରିଥିଲେ ଏବଂ ଗୋଟେ ଦିନ ପୂର୍ବରୁ ମଧ୍ୟ ମେସେଜ୍ କରାଯାଇଥିଲା ସମସ୍ତେ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଉପସ୍ଥିତ ରହିବେ, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କିନ୍ତୁ ଆଜି 11ଟା ବେଳକୁ ମାତ୍ର 25 ଜଣ ବିଧାୟକ ଆସି ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଯେଉଁ ବିଧାୟକମାନେ ଅଛନ୍ତି ବା ଟୋଟାଲ 62 ଜଣ ବିଧାୟକ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଖବର ମିଳୁଛି 46 ଜଣ ଆସିକି ପହଞ୍ଚି ସାରିଛନ୍ତି ବା ଆମ ଆଦମୀ ପାର୍ଟି ପକ୍ଷରୁ ଯେଉଁମାନେ MLA ମାନେ ଆସୁଛନ୍ତି ସେମାନଙ୍କ ସହିତ ସମ୍ପର୍କ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯେଭଳି 62ରୁ 62 ପହଞ୍ଚନ୍ତି ପହଞ୍ଚିବେ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ଆମ ଆଦମୀ ପାର୍ଟି ପକ୍ଷରୁ ଗୋଟେ କଥା କୁହାଯାଉଛି ଯେ ଆମ ବିଧାୟକ ମାନେ କୌଣସି କାରଣରୁ ସେମାନେ ଆସିପାରିନାହାନ୍ତି, କିନ୍ତୁ ସେମାନେ କୌଣସି କଥା ମୁହଁ ଖୋଲୁନାହାନ୍ତି। କିନ୍ତୁ ଅପରପକ୍ଷରେ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କୁ କେଉଁଠି ନା କେଉଁଠି ଅନ୍ୟ ପାର୍ଟି ପକ୍ଷରୁ ଅଫର୍ କରାଯାଉଛି, ସେମାନଙ୍କୁ ପାର୍ଟି ଚେଞ୍ଜ କରିବା ଗୋଟେ ପ୍ରକାର ସରକାରକୁ ସଙ୍କଟରେ ପକାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଯେଉଁ MLA ମାନେ ଆସୁଛନ୍ତି ସେମାନଙ୍କ ସହିତ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନା କରୁଛନ୍ତି ସେମାନେ କୌଣସି ମୁହଁ ଖୋଲୁନାହାନ୍ତି ବା ଏ ସମ୍ପର୍କରେ କିଛି କହୁନାହାନ୍ତି। କିନ୍ତୁ ଯେତେବେଳେ ପ୍ରଥମେ 11ଟା ସମୟରେ ମାତ୍ର 25 ଜଣ MLA ପହଞ୍ଚିଲେ ସେତେବେଳେ ହିଁ ଗୋଟେ ପ୍ରକାର ଆଲୋଚନା କରାଗଲା ଯେ ଅନ୍ୟ ବିଧାୟକମାନେ କୁଆଡ଼େ ଗଲେ। 62 ଜଣ ବିଧାୟକ ଅଛନ୍ତି କିନ୍ତୁ ମାତ୍ର 25 ଜଣ ପହଞ୍ଚିଛନ୍ତି, ୟା ପଛରେ କ'ଣ କିଛି କାରଣ ଅଛି କି ବା କିଛି ଷଡ଼ଯନ୍ତ୍ରର ଅଛି କି, ଇଏ ନେଇକି ଗୋଟେ ଆଲୋଚନା ଚାଲିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 46 ଜଣ MLA ପହଞ୍ଚିଗଲେଣି। 16 ଜଣ କଥା କହିବା ତାହେଲେ ଆମ ଆଦମୀ ପାର୍ଟି କେତେଦୂର ସଙ୍କଟରେ ପଡ଼ିପାରିବ ଆପଣଙ୍କୁ ଲାଗୁଛି? ଯଦି ସଂଖ୍ୟା ଗଣିତ ଦେଖିବା 70 ସିଟ୍, 70ରୁ ମାତ୍ର 8ଟି ହେଉଛି BJP ହାତରେ ଏବଂ 62ଟି ହେଉଛି ଆପ୍ ହାତରେ। କେଉଁଠି ନା କେଉଁଠି ୱାନ୍ ସାଇଡେଡ୍ ପୁରା ସିଟ୍ ରହିଛି ଆପ୍ ହାତରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସଙ୍କଟ ନଥିବା ନେଇକି ଜଣାପଡ଼ୁଛି, କାରଣ 46 ଜଣ MLA ପହଞ୍ଚି ସାରିଲେଣି ଏବଂ ଆଉ 16 ଜଣ MLA ସହିତ କଣ୍ଟାକ୍ଟ କରୁଛନ୍ତି ଆମ ଆଦମୀ ପାର୍ଟି। କେବଳ ଗୋଟେ ପ୍ରକାର ଆଲୋଚନା ଏଇଥିପାଇଁ କରାଗଲା ଯେ ବୈଠକକୁ ମାତ୍ର 25 ଜଣ MLA 11ଟା ବେଳକୁ ଆସି ପହଞ୍ଚିଥିଲେ, ଅନ୍ୟ MLA ମାନେ କୁଆଡ଼େ ଗଲେ, ଇଏ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଆସିଲା। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ 46 ଜଣ MLA ଆସିଗଲେଣି ଏବେ ସମସ୍ତ MLA ଆସିବେ ବୋଲି କୁହାଯାଉଛି। ଯଦି ସଙ୍କଟ କଥା କହିବା, ହଁ, ଯଦି ମେଜରିଟି ସଂଖ୍ୟା ଯଦି ଆଟେଣ୍ଡ ନ କରନ୍ତେ ଆଜି, ତାହେଲେ ଗୋଟେ ପ୍ରକାର ସଙ୍କଟ ହୋଇପାରେ ବା ଗୋଟେ ପ୍ରକାର ସରକାରକୁ କୌଣସି ପ୍ରକାର ଅସୁବିଧା ହୋଇପାରେ। ସମୟ ଯେତେ ଗଡ଼ି ଗଡ଼ି ଚାଲୁଛି, ଦ୍ୱନ୍ଦ୍ୱ ସେତେ ଦୂରଦୂର ହୋଇ ହୋଇ ଚାଲିଛି, ଖାଲି ଆମର ନୁହେଁ ଆମ ଆଦମୀ ପାର୍ଟିରେ ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଉଛି। ଧୀରେ ଧୀରେ 25ରୁ ସଂଖ୍ୟା ବର୍ତ୍ତମାନ 16କୁ ଆସିଲାଣି ଏବଂ ଆଗକୁ ମଧ୍ୟ ଯଦି ଆଉ ବିଧାୟକ ପହଞ୍ଚୁଛନ୍ତି ତାହେଲେ ହୁଏତ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟିର ନେତା ବା ସେମାନଙ୍କ ମନରେ ଯେଉଁ ଆଶଙ୍କା ଅଛି ସେ ଆଶଙ୍କା ଧୀରେ ଧୀରେ ଦୂର ହେବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।